ଜୟ ଜଗନ୍ନାଥ ଜୟ ମୁଣ୍ଡାରେ ଆଜି ମୁଁ ଗୋଟେ ନୂଆ ଲଭ୍ ଷ୍ଟୋରି ଶୁଣିବାକୁ ଯାଉଛି, ଯାହାଫଳରେ କି ଆମର ଯେଉଁ ସେ ଟାଇମ୍ରେ ମୋବାଇଲ ଥିଲା, ଯାହାଫଳରେ କି ଟୋକନ୍ ସିଷ୍ଟମ୍ ଆଉ ସିମ୍ ତ ମାନେ ଯେତେବେଳେ ବି ଆଣିପାରିବୁ ଆଉ ଫିଙ୍ଗି ଦେଇପାରିବୁ। ତ ରଙ୍ଗ ନମ୍ବରରେ ଲଭ୍ ଷ୍ଟୋରି ବହୁତ ମାତ୍ରାରେ ସେତେବେଳେ ଚାଲୁଥାଏ। ଆଉ ଯିଏ ରଙ୍ଗ ନମ୍ବର କଥା ହେଇଛି ଭାଇ ତାକୁ ହିଁ ଜଣା ଯେ ରଙ୍ଗ ନମ୍ବର ମାନେ କେମିତି ଆଉ କେମିତି ଫିଲ୍ ହୁଏ। ମାନେ ସେ ଗୋଟେ ଦିନ ଯଦି ଫୋନ୍ ନ କରେ ନା ତ ପାଗଳ ହେଇଯାଆନ୍ତି ଲୋକ, ପାଗଳ। ଆଉ ଏତେ ପ୍ରଚୁର ମାତ୍ରାରେ ତାଙ୍କର ମାନେ ଲଭ୍ ଷ୍ଟୋରି ହେଇଥିଲା। ଆଉ ମୁଁ ଆଜି ଆପଣଙ୍କୁ ସେଇ ଲଭ୍ ଷ୍ଟୋରିକୁ ଶୁଣେଇବାକୁ ଯାଉଛି। ତ କିସ ହେଇଛି କି ଆଉ ନୂଆ ନୂଆ ମୋବାଇଲ ଯେତେବେଳେ କିପ୍ୟାଡ଼ ମୋବାଇଲ ଚାଲୁଥାଏ, ତ ସିଏ ଆଣିଛି କିପ୍ୟାଡ଼ ମୋବାଇଲ। ଆଉ ବାହାରକୁ ଯାଇକି ସେ ସମୟରେ ମୋବାଇଲ କେତେ ଥାଏ ମୁଁ ଜାଣିନି ରେଟ୍। ଆଉ ମୋବାଇଲ ଆଣିଲା ପରେ ସିଏ ଏରକମ ଟ୍ରାଏଲ୍ କରୁ କରୁ ଆଉ ସେ ଫୋନ୍ ମାରିଦେଇଛି ସେ ଝିଅ ପାଖକୁ। ଆଉ ସେ ଫୋନ୍ ମାରିଲା ପରେ ସେ ଝିଅ ତାର କହୁଛି ହଁ ମୁଁ ଏଇ ଜାଗାରୁ କହୁଛି। ସିଏ କହୁଛି ଓ ସରି ମୁଁ ଅଲଗା କେଉଁ ଜାଗାରେ ଲଗଉଥିଲି, ଆଉ ସେଇଥିପାଇଁ ମୁଁ ରଙ୍ଗ ନମ୍ବର କହିକି କାଟିଦେଲା। ତା କିଛି ଘଣ୍ଟା ପରେ ଝିଅ ଟିକେ ମିସ୍ କଲ୍ ମାରୁଛି, କାଟୁଛି କାହିଁକି ନା ରିଚାର୍ଜ କରିବା ପାଇଁ ସେତେବେଳେ ଟୋକନ୍ ସିଷ୍ଟମ୍ ଥାଏ। ମୁଁ ଆଗୁଆ ବି କହିଛି 10 ଟଙ୍କା କି 20 ଟଙ୍କା ଥିଲା। ଆଉ ସେ ଟୋକନ୍ ସିଷ୍ଟମ୍ରେ ହିଁ ସେ ଫୋନ୍ ମାରୁଥାନ୍ତି। ଫୋନ୍ ମାନେ ମିସ୍ କଲ୍ ମାରିଦିଏ ଆଉ ଛାଡ଼ିଦିଏ, ଏରକମ ଫୋନ୍ ମାରିଲା। ତାପରେ ସିଏ ଗଲା ବୋଲେ ଭୁଲରେ ସିଏ ବି କଲ୍ କରିଦେଇଛି, ଆଉ କଲ୍ କଲା ନାହିଁ। ତାର ପୁଅ ଆମର ଡ୍ୟୁଟି ଯାଇଛି, ଡ୍ୟୁଟିର କାମ କରୁଛି। ସେ ଆଉ ଥରେ ଯେତେବେଳେ ମିସ୍ କଲ୍ ମାରିଲା, ସେ ଦୁଇଥର କାହିଁକି ଫୋନ୍ ମାରୁଛି ମୋତେ ଏଥର। ତ ସିଏ ଫେର ତାକୁ ଫୋନ୍ ମାରିଲା। ତାପରେ ସିଏ କହୁଛି ଭୁଲ ଲାଗିଯାଇଥିଲା। ଆଉ ତାପରେ ସେମିତି ଟିକେ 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 ହୋଇ କେତେବେଳେ ଭୁଲ ଲାଗିଲା, କେତେବେଳେ ସକାଳୁ ଟିକେ ଗୁଡ୍ ମର୍ଣ୍ଣିଂ ଜଣାଇବା ପାଇଁ, କେତେବେଳେ କେମିତି ଅଛ, ତ ଏମିତି ଚାଲିଥାଏ ବାରମ୍ବାର। ଷ୍ଟାର୍ଟିଂ ହେଲା ପରେ ଧୀରେ ଧୀରେ କରିକି ସେ ପୁଅ ମାନେ ଏତେ ପ୍ରଚଣ୍ଡ ମାତ୍ରାରେ ତା ସହିତ କଥା ହେବାକୁ ଆରମ୍ଭ କଲା କି ସେ ଜାଣିପାରିଲାନି କି ମୁଁ କେଉଁ ଜାଗାରେ ଅଛି, କେଉଁଠି କିସ କରୁଛି। କେତେବେଳେ ପଦାରେ ତାକୁ ଦେଖିବାକୁ ମିଳେ, ତ କେତେବେଳେ ଗାଁ ମୁଣ୍ଡରେ, ତ କେତେବେଳେ ମାନେ ବିଲ ହିଡ଼ରେ। ତ ଏରକମ କଥା ହଉଥାଏ ବାରମ୍ବାର, 24 ଘଣ୍ଟା କଥା ହଉଥାଏ। ଖାଇବା ପିଇବା କେଉଁଠି ଯିବା ଆସିବା ମାନେ ମାନେ ଏତେ ପ୍ରଚଣ୍ଡ ଭଲ ପାଇବା ହେଇଯାଇଥିଲା କି ସେ ଝିଅ ତାକୁ ତା ପାଖରୁ ପରମିସନ ନେଇକି ସିଏ ମାନେ କୋଉ ଜାଗାକୁ ଯିବି, ଏଇ ଜାଗାକୁ ଯିମି ନା ନାହିଁ, ହଁ କି ନା। ସେ ଯଦି ହଁ କହିଲା ଗଲା, ସେ ଯଦି କହିଲା ନା ଗଲାନି। ମାନେ ଏସବୁ ଚାଲିଥାଏ। ତ ବହୁତ ଦିନ ପାଖାପାଖି କଥାବାର୍ତ୍ତା ହେଲା ପରେ ସେ ଝିଅକୁ ଦେଖିବା ପାଇଁ ପୁରା ମାନେ ପୁରା ଆঁକାବାକା ହେଇଯାଇଥାଏ। ଆଉ ସିଏ ବାରମ୍ବାର କହିଥାଏ କି ମୁଁ ତୋତେ ଦେଖା କରିବା ପାଇଁ ଚାହୁଁଛି। ଆଉ ମାନେ ସେ ଝିଅ ବି କୁହେ କି ହଁ ମୁଁ ଦେଖା କରିବା ପାଇଁ ଚାହୁଁଛି, କିନ୍ତୁ ମୁଁ ଏତେ ବାଟ ପାଇଁ ଯାଇପାରିବିନି। ତୁ ଯଦି ଆସିପାରିବୁ ତ ମୋ ଘର ପାଖକୁ, ତ ମୁଁ ନିହାତି ତମ ସହ ଦେଖା କରିବି। ଏତିକି ଆଶାରେ ସିଏ ଯାଇଥିଲା। ଆଉ ସେ ସମୟରେ ତ ମାନେ ଗାଡ଼ି ବଗରା ଏତେ ସବୁ କିଛି ଥିଲାନି, ବସ୍ ଟ୍ରକ୍ ଟ୍ୟାକ୍ସି ଏସବୁ। ଆଉ ସେ ସାଇକେଲ ଯାଇକି ତାକୁ ଦେଖା କରି ଆସିଥିଲା। ଆଉ ସାଇକେଲ ଯିବା ପାଇଁ ତାକୁ ସେ ଝିଅକୁ ପହଞ୍ଚିବା ପାଇଁ ହିଁ ପାଖାପାଖି ଗୋଟେ ଗୋଟେ ଦିନ ସାଇକେଲ ଚଲେଇକି ଯାଇକି ପହଞ୍ଚିଥିଲା। ଆଉ ପହଞ୍ଚିଲା ପରେ ସେ ଝିଅ ସହ ଦେଖା ହେଇକି କଥା ହେଇକି ସେ ଆସିବା ପାଇଁ ଚେଷ୍ଟା କରୁଥିଲା, କିନ୍ତୁ ସେ ଝିଅ କହିଲା ମୁଁ ତତେ ଦେଖିଲା ପରେ ଆଉ ରହିପାରୁନି। କାନ୍ଦିବା ଷ୍ଟାର୍ଟିଂ କଲା। ସେ କହିଲା ମତେ ନେଇ ଚାଲ, ଆଉ ମୁଁ ତୋ ବିନା ରହିପାରିବିନି, ଇଏ କରିପାରିବିନି। ତ ଏରକମ କହିଲା ପରେ ସେ କହିଲା ଓକେ ଠିକ ଅଛି, ଯଦି ଆସିଛି ଏତେ ଦୂର ତ ନେଇକି ଯିମି। ଆଉ ସେ ନେଇକି ଆସିଥିଲା ସେଇଦିନ। ଆଉ ସେ ରଙ୍ଗ ନମ୍ବର ଫୋନ୍ କଲ୍, ଆଉ ସେଇଟା ତ ଯିଏମାନେ ରଙ୍ଗ ନମ୍ବର କଥା ହେଇଛନ୍ତି ସେମାନେ ତ କମ୍ପଲସରି ଭାବରେ ଜାଣିଛନ୍ତି ଆଉ ମାନେ ସେ ଭଲ ପାଇବା କେମିତି। ଆଉ ଏତିକି କହିକି ମୁଁ ଶେଷ କରୁଛି, କାହିଁକି ନା ମୋତେ ସେ ଲଭ୍ ଷ୍ଟୋରି ଏତିକି ଟିକେ ଟିକେ ଜଣାଥିଲା। ଆଜି ଏତିକି କହିଲି, କାଲି ତ ଆଉ କିଛି କହିପାରିନି। ତ ଏତେ ପ୍ରଚଣ୍ଡ ମାତ୍ରାରେ ମୁଁ ପ୍ରିପେୟାର ହେଇନାହିଁ। ତ ଆଗାମୀ ଦିନରେ ପ୍ରିପେୟାର କିଛିଟି ହେଲା ପରେ ମୁଁ ଆପଣଙ୍କୁ ନିହାତି ଭଲ ଭଲ ଲଭ୍ ଷ୍ଟୋରି ଆହୁରି ଅଛି ମୁଁ ରଖିଛି, ଆଉ ଆପଣମାନଙ୍କୁ ନିହାତି ମୁଁ ଶୁଣେଇବି। ଜୟ ଜଗନ୍ନାଥ।